ଗ୍ରାମବାସୀଙ୍କୁ ବିକାଶ ଧୋକା ନାହିଁ ନାହିଁର ଗାଁ ଡକରବାଡ଼ି ବର୍ଷା ଦିନେ ବି ଚୁଆ ପାଣି ଭରସା ବାଟାହାଟ ନାହିଁ ପାଣି କାଁ ଯେ ଅସୁବିଧା ନଦୀ ନାଳରେ ସାପ ବେଙ୍ଗ ଯାହା ଯେମିତି ପଉଛି ଖାଉଛୁ ଆଉ ମେଡିକାଲକୁ ଆମ୍ବୁଲାନ୍ସ ଗାଡ଼ି ଆଉନି ଡେଲିଭରିକୁ ହଇରାଣ ହଉଛୁ ସୀମାନ୍ତବାସୀଙ୍କୁ 24 ବର୍ଷ ପୂର୍ବ ସରକାରଙ୍କ ବିକାଶ ଧୋକା ଗାଁକୁ ପହଞ୍ଚିନି ଯୋଜନା ନାହିଁ ନାହିଁର ଜୀବନ ବଞ୍ଚୁଛନ୍ତି ଡକରବାଡ଼ିବାସୀ ଏ ହେଉଛି ରାଇକିଆ ବ୍ଲକ କରଡ଼ା ପଞ୍ଚାୟତ ଡକରବାଡ଼ି ଗାଁରେ ରୁହନ୍ତି 500ରୁ ଅଧିକ ଲୋକ ମାତ୍ର ଗାଁକୁ ଦେଖିଲେ ସ୍ପଷ୍ଟ ହୋଇଯାଏ ଏଠାରେ ବିକାଶ ପାଦ ପକାଇନି ଗାଁକୁ ଯିବାକୁ ହେଲେ 2 ପାହାଡ଼ ଓ 2 ନଦୀ ଡେଇଁ ଯିବାକୁ ହୁଏ ଏଥିପାଇଁ ଭଲ ରାସ୍ତା ଖଣ୍ଡେ ବି ହୋଇପାରିନି ପଥର ମାଟିର କଚା ରାସ୍ତା ଦେଇ ଗାଁକୁ ଯିବାକୁ ପଡ଼େ ଯେଉଁଠି ପାଦେ ପାଦେରେ ରହିଛି ବିପଦ ଗାଁରେ ଆଜି ବି ଆବାସ ଅପହଞ୍ଚ ଟିଣ ଛପର ଘରେ ରହି ଆଜି ବି ଆବାସ ସ୍ୱପ୍ନ ଦେଖନ୍ତି ଏଠାକାର ଅଞ୍ଚଳବାସୀ ପ୍ରଥମତଃ ରାସ୍ତା ନାହିଁ ଦ୍ୱିତୀୟରେ କରେଣ୍ଟ ନାହିଁ ତୃତୀୟରେ ପାନୀୟ ଜଳ ନାହିଁ ପାଣି ନଳକୂଅ ଗୋଟେ ଅଛି ସେଠାରୁ ଆମେ ଆଣୁଛୁ ବଡ଼ କଷ୍ଟରେ ସେଇଟା ମଧ୍ୟ ଖରା ମାସରେ ଶୁଖିଯାଉଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଗାଁରେ ସ୍କୁଲ ଅଛି କିନ୍ତୁ ମାଷ୍ଟରମାନେ ରହୁନାହାନ୍ତି ଆମେ ପିଲାମାନଙ୍କୁ ଚାଲି ଚାଲି ଯାଇ ବାହାରେ ସ୍କୁଲରେ ରଖୁଛୁ ଆମର ସୁବିଧା ମୁଖ୍ୟ ହେଲା ରାସ୍ତା ତାପରେ ବିଦ୍ୟୁତ୍ ଆଉ ପାନୀୟ ଜଳ ଯୋଗାଣ ଏବଂ ଆମର ନେଟୱାର୍କ ଆଉ ଆମର ଗୋଟେ ବାନ୍ଧା ନଦୀ ବ୍ରିଜ୍ ଗୋଟେ ନିହାତି ଆମର ତାଟି କବାଟ ନାହିଁ ସାର୍ କେହି ବି ଆମକୁ ଏଠି ଦେଖା ଦେଇନାହାନ୍ତି ବାକି ଆସୁଛନ୍ତି ଚେଲାମାନେ ଆସିକିରି ଭୋଟ ଆଦାୟ କରିକିରି ଆଉ କାମ ଧାମ ଏମିତି ଦେବୁ ସମକ ଦେବୁ ଭୋଟ ସରିଲା ପରେ ହେବ ବୋଲିକି ସବୁ କହିକି ସବୁ ଠକାମ କରିକି ସବୁ କିଛି ଆଉ ଭୋଟ ନେଲା ପରେ କିଏ ବି ଦେଖା ଦେଉନା ରାସ୍ତା ସମସ୍ୟା ଭଳି ପାଣି ସମସ୍ୟା ମଧ୍ୟ ଏଠାରେ ଉଦ୍ବେଗଜନକ ଗାଁରେ ଆଜି ଯାଏଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କିଛି ବ୍ୟବସ୍ଥା କରାଯାଇନାହିଁ ପାହାଡ଼ରୁ ଝରି ଆସୁଥିବା ପାଣିକୁ ସଂଗ୍ରହ କରି ପିଅନ୍ତି ଅଞ୍ଚଳବାସୀ ଏଥିପାଇଁ ମଧ୍ୟ ମହିଳାଙ୍କୁ ବହୁ ବାଟ ଚାଲିବାକୁ ପଡ଼ିଥାଏ ଖରାଦିନେ ନଦୀ ନାଳ ଶୁଖିଯାଉଥିବା ବେଳେ ଏଠାରେ ଜଳ କଷ୍ଟ ବଢ଼ିଥାଏ ସେଭଳି ବର୍ଷା ଦିନେ ଗୋଳିଆ ପାଣି ମଧ୍ୟ ଚିନ୍ତା ବଢ଼ାଏ ଆମ ଗାଁକୁ ଶଙ୍ଖ ନିହାତି ଦରକାର ବାଟାହାଟ ନାହିଁ ପାଣି କାଁ ଯେ ଅସୁବିଧା ନଦୀ ନାଳରେ ସାପ ବେଙ୍ଗ ଯାହା ଯେମିତି ପଉଛି ଖାଉଛୁ ଆଉ ମେଡିକାଲକୁ ଆମ୍ବୁଲାନ୍ସ ଗାଡ଼ି ଆଉନି ଡେଲିଭରିକୁ ହଇରାଣ ହେଉଛନ୍ତି ପିଲାମାନେ ମୂର୍ଖ ହେଲେ ବୁଢ଼ାବୁଢ଼ୀ ଟଙ୍କା ମିଳିଲେନି ଆଉ କାମ ଧାମର ଅସୁବିଧା ବହୁତ ହେଉଛି ଆମର ଏଠି ଅସୁବିଧା ହେଲେ ବାଟ ହାଟ ପାଣି ସବୁ ଅସୁବିଧା ଅଛି ଆମର ସ୍କୁଲ ନାହିଁ ଆମର ଅଙ୍ଗନବାଡ଼ି ହେଲେ ଅସୁବିଧା ଥିଲା ଏବେ କିନ୍ତୁ ହେଇଛି ଯେ ହେଲେ ଆମର ଏଠି ପିଲାମାନେ ଯାଇନାହାନ୍ତି ଯେଉଁଠୁ ଏତା ନାହିଁ ଅସୁବିଧା ବୋଲିକି ଆମେ ସବୁ ଏତାରେ ବସ ଅସୁବିଧାରେ ଚଳୁଛୁ ଆମେ ଆଜି ଯାଏଁ ବିଜୁଳି ଆଲୁଅ କ'ଣ ଗାଁ ଲୋକେ ଦେଖିନାହାନ୍ତି ସନ୍ଧ୍ୟା ନଇଲେ ଗାଁରେ ଅନ୍ଧକାର ଛାଇଯାଏ ସେଭଳି ଶିକ୍ଷା ବ୍ୟବସ୍ଥା ମଧ୍ୟ ଗାଁରେ ଚିନ୍ତାଜନକ ଆଜି ଯାଏଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ହୋଇନି ଫଳରେ ପ୍ରାକ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଏଠାକାର ଶିଶୁ ତ ଗାଁରେ ରାସ୍ତା ନାହିଁ ଆଉ ଦ୍ୱିତୀୟରେ ହେଲା ଗାଁରେ କରେଣ୍ଟ ନାହିଁ ଆଉ ତୃତୀୟରେ ହେଲା ଜଳ ପାନୀୟ ଜଳ ନାହିଁ ଆଉ ଚତୁର୍ଥରେ ହେଲା ସ୍କୁଲ ନାହିଁ ସ୍କୁଲ ଅଛି କିନ୍ତୁ ସାର୍ମାନେ ଆସୁନାହାନ୍ତି ଆଉ ସେଇଥିପାଇଁ ଭଲରେ ଗାଁରେ କ୍ଲାସ୍ ବି ହେଇପାରୁନି ଆଉ ଗାଁର ପିଲାମାନେ ବାହାରକୁ ଯାଇକି ପାଠ ପଢ଼ାପଢ଼ି କରୁଛନ୍ତି ଚାଲିକି ଯାଇକି ବାହାରେ ରଖିବାକୁ ପଡ଼ୁଛି ପିଲାମାନଙ୍କୁ ଏମିତି ସାର୍ କରେଣ୍ଟ ଆଉ ନେଟୱାର୍କ ଯୋଗୁଁ ମୁଁ ପଢ଼ିପାରିଲିନି ସବୁ ପିଲାମାନେ ବାହାରକୁ ଯାଇକି ପଢ଼ୁଛନ୍ତି ଯଦି କରେଣ୍ଟ ନେଟୱାର୍କ ଥାଆନ୍ତ ଗଲେ ଆମେ ବି ଆଗକୁ ପଢ଼ିପାରିଥାନ୍ତ ସେଥିପାଇଁ ସେ ସୁବିଧା ନଥିବା ଯୋଗୁଁ ଆମେ ପଢ଼ିପାରିଲୁନୁ ଆଗକୁ ନାହିଁ ନାହିଁରେ କଟୁଛି ଜୀବନ ଏପଟେ ଅଭିଯୋଗ ପରେ ବି ଏଠି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ୁନି ତେବେ ପ୍ରଶ୍ନ ଉଠୁଛି ଏମିତି ଆଉ କେତେ ଦିନ ଏବେ ସରକାର ବଦଳିଛନ୍ତି ଆଉ ତା ସହ ଗ୍ରାମବାସୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।